ଏକ ଦେଶରେ ଏକ ବୁଦ୍ଧିମାନ ରାଜା ଥିଲେ। ସେ ଚାହୁଁଥିଲେ ତାଙ୍କ ଜନତା ମାନେ ମନ ଭିତରେ କେତେ ବୁଦ୍ଧିମାନ ଅଛି ବା ସାହସ ଅଛି ଏବଂ ସତ୍ୟ ପାଇଁ ସେମାନେ କେତେ ଜୋର ଆବାଜ ଦେଇପାରିବେ। ରାଜା କ'ଣ କଲେ? ତାଙ୍କ ମୁଖ୍ୟ ରାସ୍ତାରେ ବା ରୋଡ଼ ଉପରେ ଏକ ବଡ଼ ପଥର ଥୋଇଦେଲେ। ଅନେକ ଲୋକ ଦେଖିଲେ, ଏଇ ପଥର ରୋଡ଼ ଉପରେ ଥୁଆ ହେଇଛି। ସମସ୍ତେ ବାଟ ଏଡ଼େଇ ସେ ପଥର ଚାରିପଟେ ଘୁରି ବୁଲି ମାନେ ଚାଲିଗଲେ। କିନ୍ତୁ କୌଣସି ବି ଲୋକର ସାହସ ହେଉନଥିଲା, କାରଣ ରାଜା ଏହି ପଥର ଥୁଆ ମାନେ ପଥର ଥୋଇଛନ୍ତି। କିନ୍ତୁ ଗୋଟିଏ ଲୋକ, ଏକ ନିରୀହ ଲୋକ, ଏକ ସଚୋଟ ଲୋକ, ଏକ ସାହସୀ ଲୋକ, ସେ ପଥରକୁ ସେ ହଟେଇକି ରାସ୍ତା କଡ଼ରୁ କାଢ଼ିଦେଲେ। କାହିଁକି ନା ସେ ଜାଣିଥିଲେ, ରୋଡ଼ ହେଉଛି ସର୍ବସାଧାରଣଙ୍କ ପାଇଁ। ଯଦି ରୋଡ଼ ଉପରେ ଏତେ ବଡ଼ ପଥର ଥୁଆ ହେଇଛି, ତାହେଲେ ନିଶ୍ଚିତ ଭାବରେ ଏକ ଭୁଲ କାର୍ଯ୍ୟ। ଯେତେବେଳେ ସେ ପଥର ହଟେଇଲେ, ପଥର ଭିତରୁ ସେ ସୁନା ଅଳଙ୍କାର ପାଇଲେ, ପୁରସ୍କାର ପାଇଲେ। ଏହି କାହାଣୀରୁ ଆପଣମାନେ କ'ଣ ଶିକ୍ଷା ପାଇଲେ? ସାହସ, ସାହସ ସହିତ ସେ ସତ୍ୟକୁ ସାମ୍ନା କଲେ, ସେଥିପାଇଁ ସେ ପୁରସ୍କାର ପାଇଲେ। ଆଉ ତା ଠିକ୍ ଜାଣିବାକୁ ଚାହୁଁଥିଲେ କେଉଁ ବ୍ୟକ୍ତିର ବା କେଉଁ ବ୍ୟକ୍ତିର ପ୍ରକୃତ ସାହସ ଅଛି। ସେ ଜାଣିପାରିଲେ ତା ଦେଶରେ ବି ସାହସୀ ଲୋକ ଅଛନ୍ତି, ସତ୍ୟରେ ସେମାନେ ଆଗକୁ ବଢ଼ିବା ଶିଖିଛନ୍ତି। ଆଉ ସେ ଲୋକକୁ ଅଧିକରୁ ଅଧିକ ପୁରସ୍କୃତ କରି ଏବଂ ନିଜ ରାଜ୍ୟରେ ତାକୁ ଏକ ଭଲ ସମ୍ମାନଦାୟକ ପଦବୀରେ ସମ୍ମାନିତ କରାଗଲା। ଆପଣମାନଙ୍କୁ ଏହି କାହାଣୀ କିପରି ଲାଗେ ବା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ ଅଛି, ଆପଣମାନେ ଏହି ରିଲ୍ସକୁ ବା ଏହି ଭିଡ଼ିଓକୁ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ। Thank you so much. ନମସ୍କାର।